ଯୋଉଠି ସ୍ୱାଭିମାନ କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଏଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜନ୍ତ ପଣ୍ଡା ଦରକାର। ସିଏ କହିକି ଯାଇଛନ୍ତି କି ରିଲ୍ ହିରୋ ଏଠି ଚଳିବେ ନାହିଁ, ସିଏ ଜଣେ ରିଲ୍ ହିରୋ। ସେ ନିଜ ବିଷୟରେ କହିକି ଯାଇଛନ୍ତି କି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସିଏ ଆସିଛନ୍ତି, ମେ ବି କିଛି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ। ତା ଯେଉଁ ଲୋକଙ୍କ ପାଇଁ ସିଏ ଆସିଥିଲେ ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହେବ, କିଛି ଆୱାର୍ଡ ପାଇବେ କ'ଣ, ଯେଉଁଥିପାଇଁ ସେ ପଳେଇ ଆସିଛନ୍ତି, କିଛି ପଇସା ନେଇକି ଆସିଥିବେ। ତାଙ୍କର ଯଦି ନିଜ ଉପରେ ଭରସା ଏତେ ଥିଲା, ତାହେଲେ ତାଙ୍କୁ କ'ଣ ଦରକାର ପଡ଼ିଲା କଳାକାରକୁ ଆଣିବା ପାଇଁ ପଇସା।